ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି ଆମେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ସିଲାବସ୍ ଡିସ୍କସ୍ କରିବା। ମେଜର ପେପର ବା କୋର୍ ପେପର 8, 9 ଏବଂ 10। ତ 8, 9, 10ର ସିଲାବସ୍ଟି ଡିସ୍କସ୍ କରିବା। ତ ପେସେନ୍ସଲି ଭଲ ଭାବରେ ସମସ୍ତେ ସିଲାବସ୍ଟି ଦେଖିନିଅ। ପ୍ରଥମେ ଆମେ କୋର୍ ପେପର 8 ବା ମେଜର ପେପର 8ର ସିଲାବସ୍ଟି ଦେଖିବା। ତ ଅଷ୍ଟମ ପତ୍ରରେ କ'ଣ ଅଛି? ଆଧୁନିକ ଓଡ଼ିଆ କବିତା। ତ ପ୍ରଥମ ୟୁନିଟ୍ରେ କ'ଣ ଅଛି? ପ୍ରଥମ ଏକକରେ କରେ କ'ଣ ଅଛି ନା ମହାଯାତ୍ରା, ଏକମ ସର୍ଗ, ଆଦିନାଥ ରାୟ। ଖରେ କ'ଣ ଅଛି? ତପସ୍ୱିନୀ, ତିନିୟ ସର୍ଗ, ଗଙ୍ଗାଧର ମେହେର। ଗରେ କ'ଣ ଅଛି ନା ଶ୍ରୁତି ଚିନ୍ତାମଣି, ଚନ୍ତୁଦଶ ବଲ୍ଲୀ, ଭୀମ ଭୋଇ। ତ ଏଇଟା ହେଉଛି କ'ଣ ନା ୟୁନିଟ୍ 1 ବା ପ୍ରଥମ ଏକକର ତିନୋଟି ପାର୍ଟ ଅଛି। ୟୁନିଟ୍ 2ରେ କ'ଣ ଅଛି? ଦ୍ୱିତୀୟ ଏକକରେ କ'ଣ ଅଛି? କରେ କ'ଣ ଅଛି ନା ବିଚ୍ଛେଦ ବା ବସନ୍ତ ଗାଥା, ମଧୁସୂଦନ ରାଓ। ଖରେ କ'ଣ ଅଛି? ନିମିଷିକ ଦେଖା, ଗୋଦାବରୀଶ ମିଶ୍ର। ଗରେ କ'ଣ ଅଛି? ଶେଫାଳି ପ୍ରତି, କୁନ୍ତଳା କୁମାରୀ ସାବତ। ଓକେ, ଦେନ୍ ନେକ୍ସଟ ଯିବା, ୟୁନିଟ୍ 3କୁ ଆସିବା। କରେ କ'ଣ ଅଛି ନା ବୀରରାଣୀ ଶୁକଦେଇ ଉତ୍କଳିକା, ରାଧାମୋହନ ଗଡ଼ନାୟକ। ଖରେ କ'ଣ ଅଛି? ବିରହୀ ଘନ, ମାୟାଧର ମାନସିଂହ। ଗରେ କ'ଣ ଅଛି? ପ୍ରତିମା ନାୟକ, ସଚ୍ଚିଦାନନ୍ଦ ରାଉତରାୟ। ଓକେ, ୟୁନିଟ୍ 4ରେ କ'ଣ ଅଛି? କରେ କ'ଣ ଅଛି? ଗ୍ରାମପଥ, ବୀନଚନ୍ଦ୍ର ନାୟକ। ଖରେ କ'ଣ ଅଛି? କର୍ଣ୍ଣ, ସୁରେନ୍ଦ୍ରୀ ବାରିକ। ଗରେ କ'ଣ ଅଛି? ମୃତ୍ୟୁ ସମ୍ପର୍କରେ, ବ୍ରହ୍ମତ୍ରୀ ମହାନ୍ତି। ତ ଏଇଟା ଥିଲା କୋର୍ ପେପର ବା ମେଜର ପେପର 8ର ସିଲାବସ୍ଟି। ତ ପ୍ରତ୍ୟେକ କ୍ଲାସ୍ ମୁଁ ଭଲ ଭାବରେ କରିବି। ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ ଅପଲୋଡ଼ ହେବ, ତ ସମସ୍ତେ ଦେଖିପାରିବ। ଏଇଟା ହେଉଛି ତା'ର ଏନାଲିସିସ୍ଟି, କେମିତି କ'ଣ ପଢ଼ିବା ଏନାଲିସିସ୍ଟି ଦେଇଛି। ତ ଏଇଟା ମୁଁ ସ୍କିପ୍ କରୁଛି, ଚାହିଁଲେ ଷ୍ଟପ୍ କରିକି ଭିଡ଼ିଓଟି ପଢ଼ିପାରିବ। ଏବେ ଆସିବା ନବମ ପତ୍ର, ଓଡ଼ିଆ ନାଟକ ଓ ଏକାଙ୍କିକା। ନବମ ପତ୍ର ବା କୋର୍ ପେପର 9 ବା major paper 9 according your NEP syllabus ଅନୁସାରେ। ଓକେ, ପ୍ରଥମ ଏକକରେ କ'ଣ ଅଛି? ପ୍ରଥମ ଏକକରେ ଅଛି ବାବାଜୀ ଜଗମୋହନଲାଲ କିମ୍ବା ପରକଲମ, ଗୋପାଳ ଛୋଟରାୟ। ଦ୍ୱିତୀୟ ଏକକରେ କ'ଣ ଅଛି? ସାଗର ମନ୍ଥନ, ମନୋରଞ୍ଜନ ଦାସ କିମ୍ବା ଈଶ୍ୱର ଜଣେ ଯୁବକ, କାର୍ତ୍ତିକ ଚନ୍ଦ୍ର ରଥ। ତୃତୀୟ ଏକକରେ କ'ଣ ଅଛି? ରାଜାରାଣୀ ଉପାଖ୍ୟାନ, ନାରାୟଣ ସାହୁ କିମ୍ବା କାକୁଆ, ବିଜୟ ଶତପଥୀ। ଓକେ, ଚତୁର୍ଥ ଏକକରେ କ'ଣ ଅଛି ନା ଏକାଙ୍କିକା ଅଛି। ଆଉ କ'ଣ ଅଛି? ପାହାଡ଼ର ଆତ୍ମା କଥା, ଶରଣ ମହାନ୍ତି। ଅନ୍ୟ ଏକ ଶ୍ରବଣ କୁମାର ରତ୍ନାକର ଚଇନି କିମ୍ବା ଭୋକା, ମଙ୍ଗୁଳଚରଣ ବିଶ୍ୱାଳ। ହେଉଛି ୟୁନିଟ୍ 4, ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 4। ଚାହିଁଲେ ନୋଟ୍ କରିପାର କିମ୍ବା ସ୍କ୍ରିନସଟ୍ଟି ନେଇପାର। ଓକେ, ଏଇଟା ତା'ର ଡିଟେଲ୍ସ ଭାବରେ ଆନାଲିସିସ୍ଟି ଅଛି। ଏଟା ମୁଁ ସ୍କିପ୍ କରୁଛି, ଚାହିଁଲେ ଷ୍ଟପ୍ କରିକି ପଢ଼ି ନେଇପାର। ନେକ୍ସଟ ଆସିବା ଦଶମ ପତ୍ର ବା ମେଜର ପେପର 10। ଏଥିରେ କ'ଣ ଅଛି ନା ଓଡ଼ିଆ ସାହିତ୍ୟ, ଓଡ଼ିଆ କଥା ସାହିତ୍ୟ। ତ ଓଡ଼ିଆ କଥା ସାହିତ୍ୟରେ କ'ଣ ଅଛି ନା ପ୍ରଥମ ଏକକରେ କ'ଣ ଅଛି? ପ୍ରଥମ ଏକକରେ ଅଛି ଲଛମା। କ'ଣ ଅଛି ନା ଲଛମା, ଫକୀରମୋହନ ସେନାପତି କିମ୍ବା ଆଜିର ମଣିଷ, କାଳିଚରଣ ପାଣିଗ୍ରାହୀ। ଦ୍ୱିତୀୟ ଏକକରେ କ'ଣ ଅଛି? ଦାଦା ବୁଢ଼ା, ଗୋପୀନାଥ ମହାନ୍ତି କିମ୍ବା କଳାନ୍ତର, ସୁରେନ୍ଦ୍ର ମହାନ୍ତି। ତୃତୀୟ ଏକକରେ କ'ଣ ଅଛି ନା ରେବତୀ, ଫକୀରମୋହନ ସେନାପତି। ଏବେ ମଧ୍ୟ ବଞ୍ଚିଛି, ଗୋଦାବରୀଶ ମହାପାତ୍ର। ଆଉ କ'ଣ ଅଛି? ଶିକାର, ଭଗବତୀ ଚରଣ ପାଣିଗ୍ରାହୀ, ଡିମିରି ଫୁଲ, ଅଖିଳ ମୋହନ ପଟ୍ଟନାୟକ। ଏଟା ହେଉଛି ୟୁନିଟ୍ 3ରେ ଅଛି ବା ତୃତୀୟ ଏକକରେ ଅଛି। ୟୁନିଟ୍ 4ରେ କ'ଣ ଅଛି ନା ସୁନା ମେଡାଲ, ମନୋଜ ଦାସ। ଖରେ କ'ଣ ଅଛି? କଳାଦର୍ପର ଆରପଟ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଘରେ କ'ଣ ଅଛି? ପାଟ ଦେଇ, ବୀଣାପାଣି ମହାନ୍ତି। ଘରେ କ'ଣ ଅଛି? ଗୋପପୁର ରାମଚନ୍ଦ୍ର ବେହେରା। ତ ଏଇଟା ଥିଲା 1 2 3 4। ଓକେ, ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ କ୍ଲାସ୍ ହେବ। ତ ସମସ୍ତେ ଚ୍ୟାନେଲ୍ଟିକୁ ଲାଇକ୍ କର, ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, କେଉଁ କ୍ଲାସ୍ଟା ଆରମ୍ଭ କରିବା, କେମିତି କରିବା। ଆଉ PDF ପାଇବା ପାଇଁ ଏଇଟା ସିଲାବସ୍ଟି ଥିଲା ଦ କ୍ଲାସ୍ PDF। ତ ସମସ୍ତେ କହିବେ, ସାର୍, କ୍ଲାସ୍ PDF କେମିତି ପାଇବା? ତ କ୍ଲାସ୍ PDF ପାଇବା ପାଇଁ ମୋ ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଓକେ, ତ ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ୍ର ଏଡ୍ ହେଇଯାଇଥାଉ, ଯାହାଫଳରେ କ୍ଲାସ୍ ଆଉ କିଛି ସମୟ ପରେ PDFଟି ଆପଲୋଡ଼ ହେଇଯାଇଥିବ। କ୍ଲାସ୍ ସରିବ, କ୍ଲାସ୍ ଦେଖିଲ କି ନୋଟିଫିକେସନ୍ ଗଲା କି ଏମିତି ଦେଖିପାରିଲ। ନେକ୍ସଟରେ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ PDF ଟେଲିଗ୍ରାମରେ ଆପଲୋଡ଼ କରିଦେଉଛି, ସେଠି ଯାଇକି PDFଟି ପାଇପାରିବ। ତ PDF ପାଇବା ପାଇଁ ଟେନସନ୍ ନିଅନି, PDF ଦେଇଦେବି। ଆଉ ସମସ୍ତେ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଯେଉଁ ଭିଡ଼ିଓଟି ଆପଲୋଡ଼ କରିବି ତ ନୋଟିଫିକେସନ୍ଟି ପାଇପାରିବ। କ୍ଲାସ୍ କଲ, ଘଣ୍ଟେ ପରେ ମୁଁ PDFଟି ଆପଲୋଡ଼ କରିଦେବି। ଓକେ, ତ ସମସ୍ତେ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ 8, 9, 10ର NEP ଅନୁସାରେ ସିଲାବସ୍ଟି ପାଇପାରିବେ। Okay, thank you, thank you all.